ରାଧେ ରାଧେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ। ସକାଳୁ ଆମେ କିଛି ବି ଖାଇନଥିଲୁ, ତ ଏଠି କୁରକୁରି ଆଉ ପାରୁଟି ଖାଇକି ଚାଲିଲୁ ଅନୁଗୁଳ ମୋ ମାଉସୀ ଝିଅ ଭଉଣୀ ଘରକୁ। ସମସ୍ତେ ଅପେକ୍ଷା କରୁଛୁ ଅନୁଗୁଳ ଷ୍ଟେସନ କେତେବେଳେ ଆସିବ। କଥାବାର୍ତ୍ତା ଭିତରେ ଆସିକି ପହଞ୍ଚି ଯାଇଥିଲୁ ଅନୁଗୁଳ ଷ୍ଟେସନରେ। ଆମେ ଆସିବା ଆଗରୁ ଷ୍ଟେସନରେ ପହଞ୍ଚି ଯାଇଥିଲେ ସିଲୁର ସାଲୁର ଆମକୁ ନେବା ପାଇଁ। ତାଙ୍କ ସାଙ୍ଗରେ ଗଲୁ ଘରକୁ। ଆସିକି ଦେଖିଲା ବେଳକୁ ମୋ ନାନୀ ଆସିକି ଆଗ ପହଞ୍ଚି ଯାଇଛି। ତାପରେ ଏଠି କରିସ୍ମାକୁ ଦେଖିଲି, ଏଠି ମୋ ପିଇସି ଝିଅ, ମାଉସୀ ଝିଅ ସମସ୍ତେ ଆସିକି ହାଜର ହେଇଯାଇଛନ୍ତି। ତାପରେ ଆମ ଭଉଣୀ ମାନଙ୍କର ଖୁସି କହିଲେ ନ ସରେ। ମୋ ପଛେ ପଛେ ଅପା ଆସିକି ହାଜର ହେଇଗଲେ ଘରେ। ତାପରେ ଆମର ସବୁ ଭଉଣୀ ମାନଙ୍କର ଏଠି ଗପସପ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ଆମେ ଦୁଇ ଭଉଣୀ ଏଠି ମାଡ଼ପିଟି ହେଲା ବେଳକୁ ଏପଟେ ରୋଜି ଆଣିକି କଦଳୀ ଦେଇ, ଏପଟେ ବଡ଼ ନାନୀ ଆସିକି କହିଲା କି ମାଡ଼ପିଟି ହଉନି, ଆସ କଦଳୀ ଗୋଟେ ଗୋଟେ ଖାଇଦିଅ। ତାପରେ ସମସ୍ତେ ମିଶିକି ସନ୍ଧ୍ୟାବେଳେ ଟିକେ ଚା ଜଳଖିଆ କରିଦେଇଥିଲୁ। ଖାଇ ପିଇ ସାରି ଆମେ କୁଆଡ଼େ ଗଲୁ ରାତିରେ ଦେଖେଇବି ଆଉ ଗୋଟେ ମିନି ବ୍ଲଗରେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।